ନମସ୍କାର, ମୁଁ ସଞ୍ଜିତ କୁମାର ନନ୍ଦ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇନ କାନୁନକୁ। ଆଜି ଆମେ ଜାଣିବା କି ପୋଲିସ ପାଖରେ କେଉଁ କେଉଁ ପରିସ୍ଥିତିରେ ଗୋଟେ ଲୋକର ଏନକାଉଣ୍ଟର କରିବାର ଅଧିକାର ଅଛି। ଏନକାଉଣ୍ଟର ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ କି ଏନକାଉଣ୍ଟର କେତେବେଳେ ହୁଏ। ସାଧାରଣତଃ ଯେତେବେଳେ ପୋଲିସ ଗୋଟେ ଆସାମୀକୁ ଧରିବାକୁ ଯାଏ କିମ୍ବା ଧରିକି ନେଇଯାଉଥାଏ, ସେହି ସମୟରେ ଏନକାଉଣ୍ଟର ହୁଏ। ଆସାମୀକୁ ଆରେଷ୍ଟ କଲାବେଳେ ସାଧାରଣତଃ ଏନକାଉଣ୍ଟର ହୁଏ। ତ ପ୍ରଥମେ ଜାଣିବାକୁ ପଡ଼ିବ ଆପଣଙ୍କୁ ଯେ ଆରେଷ୍ଟ କାହାକୁ କୁହାଯାଏ। ସରଳ ଭାଷାରେ କହିବାକୁ ଗଲେ କି ଗୋଟିଏ ଲୋକକୁ ଯେତେବେଳେ ପୋଲିସ ତା କଷ୍ଟଡ଼ିକୁ ନେଇଯାଏ, ସେ ଲୋକଟି ତା ନିଜ ଇଚ୍ଛା ଅନୁସାରେ କୁଆଡ଼େ ଯାଇ ଆସିପାରିବନି, ସେହି ପରିସ୍ଥିତିରେ ତାକୁ ଆରେଷ୍ଟ କୁହାଯାଏ। ଆପଣ ସାଧାରଣତଃ ଫିଲ୍ମରେ ଦେଖିଥିବେ କି ପୋଲିସ ଆସେ, "You are under arrest" କୁହେ ଓ ସେ ଲୋକଟି ହାତ ଟେକି ଦିଏ ଓ ତାକୁ ପୋଲିସ ହ୍ୟାଣ୍ଡକପ୍ ପିନ୍ଧେଇକି ନେଇଯାଏ। କିନ୍ତୁ ଆପଣଙ୍କୁ ଏଇଠି ଗୋଟେ ଜିନିଷ ଜାଣିବାକୁ ପଡ଼ିବ କି ଯଦି ଆପଣ ପୋଲିସକୁ, ଗୋଟିଏ ଅଭିଯୁକ୍ତ ପୋଲିସ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେଉଛି, police "You are under arrest" କହିସାରିଲା ପରେ ପୋଲିସ ସେ ଲୋକକୁ ହ୍ୟାଣ୍ଡକପ୍ ତ ଦୂରର କଥା, ସେ ଲୋକକୁ ଛୁଇଁବାର ବି ଅଧିକାର ନାହିଁ। ସେ ଲୋକଟି ସେମିତି ସାଧାରଣ ଲୋକ ହିସାବରେ ପୋଲିସ ସହିତ କୋଅପରେଟ୍ କରିକି ପୋଲିସ ସହିତ ଥାନାକୁ ଯିବ। କିନ୍ତୁ ଯଦି ସେ ଲୋକଟି ସେଠୁ ବଳପୂର୍ବକ ଖସିଯିବାକୁ ଚେଷ୍ଟା କରୁଛି କିମ୍ବା ସେଠୁ ପୋଲିସ ସହିତ କୌଣସି ମାଡ଼ପିଟ କରୁଛି ସେଠୁ ପଳେଇବା ପାଇଁ, ତ ପୋଲିସ ସେଇ ପରିସ୍ଥିତିରେ ସେତିକି ବଳ ବ୍ୟବହାର କରିପାରିବ, ଯେତିକି ବଳ ସେଠି ନିହାତି ଭାବରେ ଦରକାର। ଯେମିତି ସେ ମନେକର ଦୌଡ଼ିକି ପଳାଉଛି, ତାକୁ କେବଳ ଧରିଲେ, ଧରି ପକେଇଲେ ହେଇଯିବ, ତ ପୋଲିସ ଧରିବ, ମାରାମାରି କରିବନି। ତ ସେ ଲୋକଟି ଅଧିକ ଜୋର କୁଆଡ଼େ ଦୌଡ଼ିକି ପଳାଉଛି କିମ୍ବା ଅଧିକ ବଳ ପ୍ରୟୋଗ କରୁଛି, ପୋଲିସ ତାକୁ ସେଇ ସମୟରେ ମାରିପାରିବ, ତା ଗୋଡ଼କୁ ବାଡ଼େଇ ପାରିବ ଦୌଡ଼ିକି ଗଲା ବେଳୁ। ତ ପୋଲିସ ଯେତିକି ବଳ ଦରକାର, ସେ ଲୋକକୁ ସେତିକି ବଳ ୟୁଜ୍ କରିପାରିବ। କିନ୍ତୁ ପୋଲିସ ସେ ଲୋକକୁ ଜୀବନରୁ ମାରିପାରିବନି। ତ ଏଇଠି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ପୋଲିସ ପାଖରେ କେତେବେଳେ ଗୋଟିଏ ଲୋକକୁ ଏନକାଉଣ୍ଟର କରିବାର ଅଧିକାର ଅଛି। ତ ମୁଁ ଏଇଠି ଆପଣମାନଙ୍କୁ କହିଦେବାକୁ ଚାହେଁ କି ଗୋଟିଏ ଲୋକ ଏଗନେଷ୍ଟରେ ଏମିତି କିଛି ଅପରାଧ କରିଥିବାର ଅଭିଯୋଗ ଆସିଛି କିମ୍ବା ସେ ଏମିତି କିଛି ଅପରାଧ କରିଛି, ଯେଉଁ ଅପରାଧର ଦଣ୍ଡ ଆଜୀବନ କାରାଦଣ୍ଡ କିମ୍ବା ମୃତ୍ୟୁଦଣ୍ଡ, ତା ଅପରାଧ ଲାଗି ତାକୁ ଏଇ ଦୁଇଟା ଦଣ୍ଡ ମିଳିପାରେ, ତ ସେଇ ପରିସ୍ଥିତିରେ ଯେତେବେଳେ ପୋଲିସ ତାକୁ ଆରେଷ୍ଟ କରିବାକୁ ଯାଉଛି କିମ୍ବା ପୋଲିସ ତାକୁ ଆରେଷ୍ଟ କରିଦେଇଛି, ସେ ଲୋକଟି ପୋଲିସ ଉପରକୁ ଆକ୍ରମଣ କଲା, ଯେମିତି ପୋଲିସର ଜୀବନ ଚାଲି ଯାଇପାରେ, ପୋଲିସ ସେହି ପରିସ୍ଥିତିରେ ସେ ଲୋକକୁ ଜୀବନ ମାରିପାରିବ। କିମ୍ବା ସେ ଲୋକଟି ଖସିଯିବାକୁ, ପଳାଇବାକୁ ଚେଷ୍ଟା କଲା କିମ୍ବା ଖସି ଯାଇକି ପଳାଉଛି, ତ ସେଇ ପରିସ୍ଥିତିରେ ପୋଲିସ ପାଖରେ ଅନ୍ୟ କୌଣସି ବାଟ ନାହିଁ ସେ ଲୋକକୁ ଧରିବା ପାଇଁ, ପୋଲିସ ସେଇ ପରିସ୍ଥିତିରେ ସେ ଲୋକକୁ ଜୀବନରୁ ମାରିପାରିବ। ତ ଏଇଠି ଆପଣଙ୍କୁ ଗୋଟେ ଜିନିଷ ଜାଣିବାକୁ ପଡ଼ିବ କି ଗୋଟିଏ ଲୋକଟେ ଚୋରି କରିଥିବାର ତା ଏଗନେଷ୍ଟରେ ଅଭିଯୋଗ ଆସିଛି। ସେ ଲୋକଟି ଦୌଡ଼ିକି ପଳାଉଛି କି ପୋଲିସ ତାକୁ ଧରିବାର ଅନ୍ୟ କୌଣସି ବାଟ ନାହିଁ, ପୋଲିସ ସେହି ପରିସ୍ଥିତିରେ ସେ ଲୋକକୁ ଜୀବନ ମାରିପାରିବନି। କାରଣ ଆଇପିସିର 379 ଅନୁସାରେ ଚୋରି କରିବାରେ ମ୍ୟାକ୍ସିମମ୍ ଦଣ୍ଡ ଥାଏ 3 ବର୍ଷ। ତ ସେହି ପରିସ୍ଥିତିରେ ଆଇନ ପୋଲିସକୁ ଅଧିକାର ଦେଉନି ସେ ଲୋକକୁ ଜୀବନରୁ ମାରିବା ପାଇଁ। ଏଇଠି ଗୋଟେ ଏନକାଉଣ୍ଟର ଉଦାହରଣ ଦେଉଛି। ଯେମିତିକି କିଛି ଘରେ, ଗୋଟେ ଘରେ କିଛି ଆସାମୀ ଅଛନ୍ତି, ଯେଉଁମାନେ ଏମିତି କିଛି ଅପରାଧ କରିଛନ୍ତି ଯାହାର ଦଣ୍ଡ ହେଉଛି ଫାଶୀ। ପୋଲିସ ଯେତେବେଳେ ସେମାନଙ୍କୁ ଧରିବାକୁ ଗଲା, ସେମାନେ ପ୍ରତିବଦଳରେ ପୋଲିସ ଉପରକୁ ଆକ୍ରମଣ କରିଦେଲେ। ପୋଲିସ ସେଠି ତାଙ୍କ ଭିତରେ ଗୁଳି ଚଳାଚଳି ହେଲା। ତ ଯେତେବେଳେ ସେଥିରୁ କିଛି ଆତଙ୍କବାଦୀ ମରିଯାଆନ୍ତି, ସେଇ ପରିସ୍ଥିତିକୁ କୁହାଯାଏ ସାଧାରଣତଃ ଏନକାଉଣ୍ଟର। ଏନକାଉଣ୍ଟର ଶବ୍ଦର ବ୍ୟବହାର ନା ଆମର ସମ୍ବିଧାନ, କନଷ୍ଟିଚ୍ୟୁସନ୍ କିମ୍ବା ନା ଆଇପିସି ନା ସିଆରପିସି, କୌଣସିରେ ବ୍ୟବହାର କରାଯାଇନି। କିନ୍ତୁ ଏମିତି ପରିସ୍ଥିତି ଯଦି ଗୋଟେ ଲୋକଟେ ମରିଯାଉଛି, ତାହାକୁ ଆମେ ଏନକାଉଣ୍ଟର କହିଥାଉ। ଏଇଠି ଆପଣଙ୍କୁ ଗୋଟେ ଜିନିଷ ଜାଣିବାକୁ ପଡ଼ିବ। ମୁଁ ଗୋଟେ ପୂର୍ବ ଭିଡ଼ିଓ କରିଥିଲି, ଯେଉଁଥିରେ ଆଇପିସିର ସେକ୍ସନ୍ 100 ଆଉ 103 ବିଷୟରେ ଆଲୋଚନା କରିଥିଲି, କେଉଁ କେଉଁ ପରିସ୍ଥିତିରେ ଗୋଟେ ସାଧାରଣ ଲୋକଟେ ଅନ୍ୟ ଗୋଟେ ଲୋକକୁ ଜୀବନରୁ ମାରିପାରିବ। ସେମିତି ସେଇ ଅଧିକାର ପୋଲିସ ପାଖରେ ବି ଅଛି। ପ୍ରତ୍ୟେକଟି ନାଗରିକ ପାଖରେ ଭାରତର ସେଇ ଅଧିକାର ଅଛି। ତ ସେଇ ନା ଯଦି ପୁଣି ପୋଲିସକୁ ନିଜ ଜୀବନ ପ୍ରତି ବିପଦ ଅଛି କିମ୍ବା ଅନ୍ୟ କୌଣସି ଲୋକର ଜୀବନ ପ୍ରତି ବିପଦ ଅଛି, ତ ପୋଲିସ ସେ ଅନ୍ୟ କୌଣସି ଆସାମୀକୁ ଜୀବନରୁ ମାରିପାରିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଏମିତି ସବୁବେଳେ ଆଇନ ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।